ବୋଉ ରଜ କେବେ? ଆଉ 2 ଦିନ ପରେ। କାହିଁକି? ମାତ୍ର 2 ଦିନ ବାକି ଅଛି। ମୋର ଗୋଟେ ବି ଡ୍ରେସ୍ କିଣା ହେଇନି। 2 ଦିନ ମାନେ ବହୁତ ସମୟ ଅଛି, କିଣା ହେଇଯିବ। ଏଥରକ ମୋ ପାଇଁ ଲେହେଙ୍ଗା କିଣିଦେବ ଟି? ହଉ। ତା ସାଙ୍ଗକୁ ମୋ ପାଇଁ ପିଙ୍କି ନଗର ଚୁଲି କିଣିଦେବ ଟି? ହଁ କିଣିଦେବି, ଆଗ ଖାଇଦେ। ରଙ୍ଗିନୀ କିପି କିଣିଦେବ ଟି? ସବୁ ଦେବି, ତୁ ପ୍ରଥମେ ଖାଇଦେ। ବୋଉ ଆଉ ଗୋଟେ କଥା ପଚାରିବି। କଣ? ମୋ କଣ୍ଡାଇ ପାଇଁ କେତେ ନୂଆ ଡ୍ରେସ୍ ଦବ ନା? ତା ପାଇଁ ତ ଏ ପ୍ରଥମ ରଜ। ଖାଇବା ବେଳେ ତୋର ସବୁ କଥା ମନେ ପଡୁଛି। ହଁ, ନ ଖାଇକି ଖାଲି ବକ୍ ବକ୍ କରୁଛୁ। ଚୁପଚାପ ଖା, ନହେଲେ ତୋ ପାଇଁ ଗୋଟେ ବି ଡ୍ରେସ୍ କିଣା ହବନି। ହଉ ଖାଉଛି। ମୁଁ ଚୁଣା ଝିଅ ପରି ଖାଇଦେଲେ ମୋ ପାଇଁ ଡ୍ରେସ୍ ଆଣିବ ଟି? ହଁ କିଣା ହବ।